ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ କାହାଣୀ ନେଇକି ଆଇଛି। ଆପଣମାନେ ଆଗରୁ ଶୁଣିଥିବେ ଯେ ନିଜ ବୁଦ୍ଧିରେ ଠାକୁର ଆଉ ପର ବୁଦ୍ଧିରେ କୁକୁର, ସେଭଳି ଏକ କାହାଣୀ। ଚାଲ, ଏବେ କାହାଣୀକି ଶୁରୁ କରିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ ବିଦ୍ୟାଧର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଦିନେ ବାପା ପୁଅ ବଜାରକୁ ଯିବା ପାଇଁ ତାଙ୍କ ଗଧକୁ ଧରିକି ସାଥିରେ ଗଲେ। କିଛି ବାଟ ଯିବା ପରେ ଗୋଟେ ଗାଁଟେ ପଡ଼ିଲା। ଆଉ ସେ ଗାଁର ଲୋକ ଦେଖିକି କହିଲେ, "ଦେଖରେ ଦେଖ, ମଲା ଗଧଟା ଉପରେ ବୋପା ପୁଅ ଦୁହେଁ ବସିଛନ୍ତି।" ଏକଥା ଶୁଣିକି ବାପା ପୁଅକୁ ଦୁହଁକୁ ଖରାପ ଲାଗିଲା। ବାପା କହିଲା, "ପୁଅ, ତୁ ବସ ଆଉ ମୁଁ ଚାଲିକି ଯାଉଛି।" ବାପା ଓହ୍ଲେଇଗଲା, ପୁଅ ବସିଲା। କିଛି ବାଟ ଗଲା ପରେ ଦଳେ ଲୋକ ବସିଥିଲେ, ତାସ ଖେଳୁଥିଲେ। ଦେଖିକି କହିଲେ, "ଆରେ ଦେଖରେ ଦେଖ, ଭେଣ୍ଡା ଟୋକାଟା ବସିଛି, ବୁଢା ବାପାଟା ଚାଲିକି ଯାଉଛି।" ହୋ, ପୁଅକୁ ବହୁତ ମାନେ ଖରାପ ଲାଗିଲା ଏକଥା ଶୁଣିକି। ତ ପୁଅ କହିଲା, "ବାପା, ତୁମେ ବସ, ମୁଁ ଓହ୍ଲେଇ ଯାଉଛି।" ବାପା ବସିଲା, ପୁଅ ଚାଲିକି ଗଲା। କିଛି ବାଟ ଯିବା ପରେ ସେମିତି ଗୋଟେ ଗାଁ ପଡ଼ିଲା। ଆଉ ସେଠିକାର କିଛି ଗାଁ ଲୋକମାନେ କହିଲେ, "ଦେଖରେ ଦେଖ ଯେ ଭେଣ୍ଡା ବାପାଟା ବସିଛି, ଛୋଟ ପିଲାଟା ଚାଲିକି ଯାଉଛି।" ବା ଦୁହେଁ ବିଚଳିତ ହେଲେ, କ'ଣ କରିବେ? ତ ଦୁହେଁ ଓହ୍ଲେଇ ଗଲେ ଆଉ ଗଧକୁ ଖାଲି ଚଲେଇ ଚଲେଇ ନେଲେ ଆଉ ଦୁହେଁ ବି ଚାଲି ଚାଲି ଗଲେ। ଏମିତି କିଛି ବାଟ ଗଲା ପରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଦେଖିଲେ, କହିଲେ, "ଆରେ, କେତେ ମୂର୍ଖ ଲୋକ! ଗଧଟା ଅଛି, ଏ ଦୁହେଁ ଚାଲି ଯାଉଛନ୍ତି। ଏମାନେ ତ ବହୁତ ବଡ଼ ମୂର୍ଖ ଗଧ ଲୋକ।" ଏମିତି ସେ କହିଲେ। ଦୁହେଁଙ୍କୁ ଖରାପ ଲାଗିଲା, କ'ଣ କରିବେ? ତାପରେ ଦୁହେଁ ଗଧ ଉପରେ ପିଠି ଉପରେ ବସିଲେ ଆଉ ଗଲେ। ସାଙ୍ଗମାନେ, ଆପଣ କ'ଣ ଶିଖିଲେ? କେବେ ବି ପର କଥା ଶୁଣନ୍ତୁ ନାହିଁ। ଆପଣମାନଙ୍କୁ ଯୋଉଟା ଠିକ୍ ଲାଗୁଛି, ଯୋଉଟା ଉଚିତ ମନେ କରୁଛନ୍ତି, ସେୟା ହିଁ କରନ୍ତୁ। ପର କଥା ଶୁଣିବେ, ଘର ଭାଙ୍ଗିବ। ଜୟ ଜଗନ୍ନାଥ।